ତ ରାଜ୍ୟ ସରକାରଙ୍କ ମରୁଡ଼ି ଅଞ୍ଚଳ ଭିତରେ ରହିଛି କଳାହାଣ୍ଡି ଜିଲ୍ଲାର ନାଁ। ଜିଲ୍ଲାର ଅଧିକାଂଶ ବ୍ଲକରେ ମରୁଡ଼ି ସ୍ଥିତି। ଅଣ ଜଳସେଚିତ ଅଞ୍ଚଳ କଥା ଛାଡ଼ନ୍ତୁ, ଜଳସେଚନ ସୁବିଧା ଥାଇ ମଧ୍ୟ ଧର୍ମଗଡ଼ ଉପଖଣ୍ଡକୁ ଗ୍ରାସିଛି ମରୁଡ଼ି। ପରିସ୍ଥିତି ଏମିତି ହୋଇଛି ଯେ ଫସଲ ଅମଳ ହେବା ଆଶା କ୍ଷୀଣ ଥିବାରୁ ଜମିରେ ଗୋରୁ ଛାଡ଼ିଲେଣି ଚାଷୀ। କଳାହାଣ୍ଡିରେ ମରୁଡ଼ି, ଯୁଆଡ଼େ ଚାହିଁଲେ ମରୁଡ଼ିର ଦୃଶ୍ୟ। ଅଧିକାଂଶ ଜମି ଫାଟି ଆଁ କରିଛି। ଯେଉଁ ସମୟରେ ଜମିରେ ସୁନାର ଫସଲ ଫଳିବା କଥା, ସେଠି ଧାନ କେଣ୍ଡାଟିଏ ନାହିଁ। ଅନେକ ଜମିରେ କେଣ୍ଡା କ୍ଷୀର ଧରିଛି, ଆଉ କେଉଁଠି କେଣ୍ଡା ଧରିବା ଆଗରୁ ଗଛ ଶୁଖିଯାଇଛି। ବର୍ଷା ନାହିଁ କି ଜଳସେଚନର ସୁବିଧା ବି ନାହିଁ, ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ପାଞ୍ଚଟା ବୁଡ଼ ହେଲା ଆଜ୍ଞା, ଏଟା କାଣା କରସୁଁ? ଆଗେ ଆଗେ ବର୍ଷା ହେଲା, ପଛେ ନେଇନା ହେତେ କିରୋସିନ ମଟର ଆର ଇ ଡିଜେଲ ପେପ୍ ବି ନେଇ କାମ ଦଉଛେ ଆଜ୍ଞା, ପ୍ୟାନ୍ ନେଇ ଖାଟେଇ ପାରୁଛୁ। ଏବେ କାଣା କରସୁଁ? ପାଞ୍ଚ ପାଞ୍ଚଟା ବୁଡ଼ ଆଗେ ମାରିଲା, ପଛେ ନେଇ। ଧାନ ବର୍ଷା ଫର୍ଷା ହେଲା ନାଇଁ ଆଜ୍ଞା, କେନାଲ ଫେନାଲ ନାଇଁ, ଆଉ ଦେଖୁଛନ୍ ମୁଗ ହି ନାଇଁ, ଚାଷ ହି ନାଇଁ, କିଛି ନାଇଁ, ସବୁ ତ ପୁଡ଼ି ପୁଡ଼ା ଗଲା, ସବୁ ପାଣି ଅଞ୍ଚଳ, କିଛି ହେଇପାରିଲା ନାଇଁ। ଆରୁ ଏଗୁଆ ଡବେଇ ଦଉଛୁ ନା ଆଜ୍ଞା, ଡବେଇ ଡୁବା ଦଉଛୁ ସବୁ। ଆରୁ ଚାଷ ଆରମ୍ଭରୁ ଲଗାଣ ବର୍ଷା ଯୋଗୁଁ ଧାନ ଗଛରେ ପୋକ ଲାଗିଲା। ଯେତେବେଳେ ବର୍ଷା ଦରକାର ଥିଲା ସେତେବେଳେ ହେଲାନି। ଅନେକ ଜାଗାରେ ଏଲ୍ଆଇ ପଏଣ୍ଟ ଅଚଳ ଯୋଗୁଁ ଜମିକୁ ପାଣି ମାରିପାରିଲା ନାହିଁ। ବାରମ୍ବାର ନଈରୁ ପାଣି ଆଣିବାକୁ ଚେଷ୍ଟା କରି ଖର୍ଚ୍ଚାନ୍ତ ହେବାକୁ ଚାହିଁଲେନି ଚାଷୀ। ତେଣୁ ଧର୍ମଗଡ଼ରେ ଜଳସେଚନ ସୁବିଧା ଥାଇ ବି ମରୁଡ଼ି ସ୍ଥିତି ଉପୁଜିଛି। ସରକାର ଘୋଷଣା କରିଥିବା ମରୁଡ଼ି ପ୍ରଭାବିତ ଗାଁ ତାଲିକାରେ କଳାହାଣ୍ଡି ଜିଲ୍ଲାର 403 ଖଣ୍ଡ ଗାଁ ରହିଛି। ଅନେକ ଗାଁ ବାଦ ପଡ଼ିଥିବାରୁ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। କୃଷି ଅଧିକାରୀ କହିଛନ୍ତି ଏବେ ବି କ୍ଷତି ଆକଳନ ଚାଲିଛି। ନଦୀ ତ ସମସ୍ତଙ୍କର ହାତରେ ତ ମାନେ ମଟର ଫଟର ବି ବସିନି ଆଜ୍ଞା, ଆର୍ ସମସ୍ତଙ୍କ ହାତରେ ତ ପଇସା ପତ୍ର ମାନେ ପାଇପ୍ ଚଲାବା ଲାଗି ବି ତ ଦରକାର ନା, ସେ ଜିନିଷ ତ ସୁବିଧା ନେଇ ହେଇପାରବାର କି ନାଇଁ, ସେଥିଲାଗି ସମସ୍ତେ ଅସୁବିଧାରେ ଅଛୁଁ। ଆରୁ ସେମାନେ ତ କିଛି ନେଇ କରିବେ ଆଜ୍ଞା, କିଛି ମାନେ ଆମେ ଗଭର୍ଣ୍ଣମେଣ୍ଟକେ କହୁଛୁ ତ କିଛି ନେଇ କରବାର ବୋଲିକରି ସେମାନେ କହୁଛନ୍। ପଏଣ୍ଟ ବସିଛେ ବି କିଛି କାମ ଦେବାର ନାହିଁ, ଚାଷ ସବୁ ପୁଡ଼ି ଯାଉଛେ ଆଜ୍ଞା, କାଣା କର୍ମୁ? ଆମେ କମ୍ପ୍ଲେନ୍ କରିବି ତ ଆଜ୍ଞା, କିଏ ବି ବୁଝିବାର ନାହିଁ, ଆରି କାଣା କର୍ମୁ ଆଜ୍ଞା, ଏତିକି ସବୁକେ ବୁଝୁଛୁ, ଆରି କିଛି ବି ନେଇ ହେବାର, ଆରି କାଣା କର୍ମୁ? ବର୍ତ୍ତମାନ ସର୍ଭେ ତ ଫିଲ୍ଡରେ ଚାଲିଛି, ରିପୋର୍ଟ ବି ତିଆରି ହୋଇଛି, ଆମେ ଫେଜ୍ ୱାଇଜ୍ ରିପୋର୍ଟ ମଧ୍ୟ ଦେଇଛୁ। ବିଭିନ୍ନ ପଞ୍ଚାୟତରେ ଯେଉଁ ଡ୍ରଟ୍ର ସିଚୁଏସନ୍ ଦେଖାଯାଇଛି, VAW ଆଉ RI ମାନେ ଯାଇକି ଭେରିଫିକେସନ୍ କରିକି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ କମିଟିକୁ ଆମର ଡେପୁଟି ଡାଇରେକ୍ଟର ଅଫ୍ ଏଗ୍ରିକଲଚର କଳାହାଣ୍ଡିଙ୍କ ଜରିଆରେ ଦେବୁ। ଏ ବର୍ଷ ଜିଲ୍ଲାର 3,94,000 ହେକ୍ଟର ଜମିରୁ କେବଳ ଧର୍ମଗଡ଼ ଉପଖଣ୍ଡରେ 1,23,837 ହେକ୍ଟର ଜମିରେ ଧାନ ଫସଲ ହୋଇଥିଲା। ସେ ଭିତରୁ 88,000 ହେକ୍ଟର ଜମିରେ ଜଳସେଚନ ସୁବିଧା ଥାଇ ବି ମରୁଡ଼ି ସ୍ଥିତି ହୋଇଛି। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, News18 ଓଡ଼ିଆ। ଡକ୍ଟର ଦାମୋଦର ରାଉତଙ୍କ ନୂଆ ରାଜନୈତିକ ଦଳକୁ ନେଇ ଚର୍ଚ୍ଚା। ଦଳର ନାଁ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋଲି ପାରାଦୀପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଡକ୍ଟର ରାଉତ। ତେବେ ସେ ଦଳର ନାଁ ବିଜୁ ସମତାକ୍ରାନ୍ତି ରଖିବାକୁ ପ୍ରସ୍ତାବ ଦେଇଥିବା ଦାମ କହିଛନ୍ତି। ବସିଲା ପରେ ବିଭିନ୍ନ ନାଁ ଆସୁଛି, ଆଉ ମୋର ଗୋଟେ ପ୍ରସ୍ତାବ ରହିଛି, ମୁଁ ସେ ପ୍ରସ୍ତାବ ଦେଇଛି ବିଜୁ ସମତାକ୍ରାନ୍ତି ଦଳ। ଧର ଅନ୍ୟ ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ସହଯୋଗ କରନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ ଯଦି ଅନ୍ୟ କିଛି ଦଳ କଥା ହୁଏ ତ ଫାଇନାଲ ଯେତେବେଳେ ସେଇଟା ଲଞ୍ଚିଂ କରାହେବ। ଆପଣ ଦଳ ଏବଂ ଦଳର କାର୍ଯ୍ୟକ୍ରମ, ତା'ର ଇଏ କ'ଣ ହେବ, ଇସାର କ'ଣ ରହିବ, ସବୁ କଥା, ସମ୍ବିଧାନ କ'ଣ ହେବ, ସବୁ କଥା କୁହାଯିବ। ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା ନିଜ ଉପରେ ଆସିଥିବା ଅଭିଯୋଗ ଉପରେ ମୁହଁ ଖୋଲିଛନ୍ତି, କହିଛନ୍ତି ତାଙ୍କୁ ଏହି ବିବାଦ ଭିତରକୁ ଠେଲି ଦିଆଯାଉଛି, ତାଙ୍କୁ ବଦନାମ କରିବା ପାଇଁ ଆୟୋଜନ କରାଯାଉଛି। ସେ ଲତା ମଣ୍ଡଳଙ୍କୁ ବିବାହ କରିନାହାନ୍ତି, ସେ କେବଳ ତାଙ୍କ ସହ କିଛି ଯାତ୍ରାରେ ଅଭିନୟ କରିଥିଲେ, ହେଲେ ତାଙ୍କ କୌଣସି ସମ୍ପର୍କ ନାହିଁ। ସେ ଯେଉଁ ଫଟୋ ଆଉ ସାର୍ଟିଫିକେଟ୍ ଦେଖାଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ସେହିପରି ଦୈତାରୀଙ୍କ ସହଯୋଗୀ ରମାକାନ୍ତ ନାୟକ ମଧ୍ୟ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା, ଆମେ ସବୁ ମିଡ଼ିଆରେ କହିସାରିଲୁଣି, ଆଉ ଆଉ ସେ ବାବଦରେ ମୋର କିଛି ବହୁତ ଗୁଡ଼ାଏ କମ୍ ଗୁଡ଼ାଏ ଆପଣ ମିଡ଼ିଆରେ ଦେଖିନେବେ, ମୁଁ ଯାହା କହିଛି ଏଠି ବି ସେୟା କହିବି, ନାଟକ ଟାଇମ୍ ଆଉ ବେଶୀ କଥା କହିପାରିବିନି। ଆପଣ ସତ୍ୟାସତ୍ୟଟା ଆପଣ ସମୟ ଆସିଲେ ଆପଣ ନିଶ୍ଚୟ ଜାଣିବେ, ସେଟା ଅଭିଯୋଗ ଆଣିବାଟା ନିହାତି ଭୁଲ।
ଆପଣ ଲତାମଣ୍ଡଳ କେତେ ଦିନ ଗାଁରେ ଦେଖୁଛନ୍ତି? ଗାଁରେ ମୁଁ ଜନ୍ମ ପାଖରୁ ଦେଖୁଛି ଆମେରିକାର କାଲିଫର୍ଣ୍ଣିଆରେ ପୁଣି ଜଙ୍ଗଲୀ ନିଆଁର ତାଣ୍ଡବ। ନିଆଁ ଯୋଗୁଁ ଏପର୍ଯ୍ୟନ୍ତ 9 ଜଣ ପ୍ରାଣ ହରାଇ ସାରିଲେଣି। ସମ୍ଭ୍ରାନ୍ତ ପାରାଡାଇଜ୍ ଅଞ୍ଚଳ ନିଆଁ ଯୋଗୁଁ ଅଧିକ ପ୍ରଭାବିତ ହୋଇଛି। ସେହି ଅଞ୍ଚଳରୁ ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। 362 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ନିଆଁ ବ୍ୟାପିଛି। 6,700 କୋଠାବାଡ଼ି ଧ୍ୱଂସ ହୋଇଛି। ନିଆଁ ଯୋଗୁଁ ଦକ୍ଷିଣ କାଲିଫର୍ଣ୍ଣିଆରେ ପାଖାପାଖି 2,50,00,000 ଲୋକ ନିଜ ଘର ଛାଡ଼ି ଯାଇଛନ୍ତି। ମାଲିବୁ ସିଟିରେ ମଧ୍ୟ ନିଆଁର ପ୍ରଭାବ ଦେଖିବାକୁ ମିଳିଛି। ଏଠାରେ ହଲିଉଡ୍ ତାରକାମାନେ ରହନ୍ତି, ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଭାବିତ ଅଞ୍ଚଳ ପାଇଁ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି।